ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ଦଶହରା ଉପଲକ୍ଷେ ଓଲିଉଡ଼ର ସବୁ ହିରୋଇନ୍ମାନେ ଦୁର୍ଗା ବେଶରେ ଫଟୋ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ମାନେ କିପରି ଦୁର୍ଗା ଅବତାର ସାଜିଛନ୍ତି। ତେବେ କାହାର ଲୁକ୍ଟି ବେଶୀ ପସନ୍ଦ ଆପଣଙ୍କୁ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଅର୍ଚ୍ଚିତା, ଲିପ୍ସା ମିଶ୍ର, ବର୍ଷା ପ୍ରିୟଦର୍ଶିନୀ, ଏଲିନା, ତାପରେ ଅରୁନ୍ଧତୀ ଦେବିକା, ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଦୁର୍ଗା ସିରିଏଲ୍ର ଦୁର୍ଗା, ଏହିସବୁ ହିରୋଇନ୍ମାନଙ୍କୁ ଆପଣମାନେ ଦୁର୍ଗା ବେଶରେ ଦେଖିପାରୁଥିବେ। ତେବେ କାହାର ଦୁର୍ଗା ଲୁକ୍ଟି ଆପଣଙ୍କୁ ବେଶୀ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ। Somebody here, that's my Maserati going ham, no salami, that's your chick, if I like it then I'm straight, boat garden in a club.